ଖୋଲିଲା ମହାପ୍ରଭୁଙ୍କ ଅଚଳ ହୋଇଥିବା ବହୁ ଖଣିର ନିଲାମ ବାଟ। ଶ୍ରୀଜଗନ୍ନାଥଙ୍କ ଖଣି ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ। ମନ୍ଦିର ପ୍ରଶାସନ ଠାରୁ ହସ୍ତାନ୍ତର ପାଇଁ 14 ମାନଦଣ୍ଡ ଧାର୍ଯ୍ୟ। ଖଣି ସୀମା ମାପଚୁପଠୁ ନେଇ ଖୁଣ୍ଟ ପୋତା ଯାଏଁ ଗାଇଡ୍ଲାଇନ୍। 24 ବର୍ଷର ସ୍ଥିର ସରକାର ଅମଳରେ ଯାହା ହୋଇପାରିନଥିଲା ସରକାର ବଦଳିବା ମାତ୍ରେ ହିଁ ମୋହନ ସରକାର ନେଇଛନ୍ତି ଯୁଗାନ୍ତକାରୀ ପଦକ୍ଷେପ। ଏ ପଦକ୍ଷେପ ଗ୍ରହଣ ପରେ ବେଆଇନ ଖଣି ଖନନ ସହ ମାଫିଆଙ୍କୁ ଲାଗିବ ରୋଗ ଓ ସରକାରଙ୍କୁ ମିଳିବ ଅଧିକ ରାଜସ୍ୱ। ଆସନ୍ତୁ ଦେଖିବା ଏହି ରିପୋର୍ଟ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଖଣି ସମ୍ପତ୍ତିକୁ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନଠାରୁ ହସ୍ତାନ୍ତର ପାଇଁ ରାଜ୍ୟ ସରକାର 14 ମାନଦଣ୍ଡ ଧାର୍ଯ୍ୟ କରିଛନ୍ତି। ଖଣି ସୀମା ମାପଚୁପଠୁ ନେଇ ଖୁଣ୍ଟ ପୋତା ଯାଏ ବିଭିନ୍ନ କାର୍ଯ୍ୟ ନେଇ ସବିଶେଷ ଗାଇଡ୍ଲାଇନ୍ ତିଆରି କରାଯାଇଛି। ରାଜ୍ୟ ଇସ୍ପାତ ଓ ଖଣି ବିଭାଗ ଏ ସଂକ୍ରାନ୍ତରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଖୋର୍ଦ୍ଧା ଉପଜିଲ୍ଲାପାଳ ଏବଂ ଖୋର୍ଦ୍ଧା ଖଣି ଉପନିର୍ଦ୍ଦେଶକଙ୍କୁ ଚିଠି ଲେଖି ଜଣାଇଛି। ସରକାରଙ୍କ ଏହି ଚିଠି ମହାପ୍ରଭୁଙ୍କର ଅଚଳ ହୋଇଥିବା ବହୁ ଖଣିର ପୁଣି ନିଲାମ ହେବାର ବାଟ ଖୋଲିଛି। ଏହି ନୂଆ ଗାଇଡ୍ଲାଇନ୍ ଖଣି ଚୋରି ଉପରେ ଅଙ୍କୁଶ ଲଗାଇବ ବୋଲି ବି ଆଶା କରାଯାଉଛି। ପୂର୍ବ ସରକାର ସମୟରେ ଖଣି ଚୋରମାନଙ୍କୁ ପ୍ରାଧାନ୍ୟ ଦିଆହେଉଥିଲା, ବର୍ତ୍ତମାନ ସରକାରୀ ସଂସ୍ଥାକୁ ମାନେ ସରକାରଙ୍କର ରାଜସ୍ୱ ଏବଂ ଅନ୍ୟାନ୍ୟ ବ୍ୟବସ୍ଥାକୁ ପ୍ରାଧାନ୍ୟ ଦିଆଯାଇଛି ଏବଂ ଖଣି ଚୋରି ରୋକିବା ପାଇଁକି ନିର୍ଦ୍ଦିଷ୍ଟ ନିୟମାବଳୀ ହୋଇଛି। ଯେମିତି ଖଣି ନିଲାମ ପରେ ସଙ୍ଗେ ସଙ୍ଗେ ତା'ର ନିର୍ଦ୍ଦିଷ୍ଟ ମାପଚୁପ କରି ମାନେ ଖୁଣ୍ଟ ପୋତାଯିବା ଏବଂ ମଝିରେ ମଝିରେ ଡ୍ରୋନ୍ ଦ୍ୱାରା ତା'ର ତଦାରଖ କରାଯିବା, ବହୁତ ଗୁଡ଼ିଏ ବ୍ୟବସ୍ଥା ମଧ୍ୟ କରାଯାଇଛି। 14 ମାନଦଣ୍ଡ ହୋଇଛି ଆଉ ସେହି ମାନଦଣ୍ଡ କାରଣରୁ ଖଣି ଚୋରି ଯେଉଁ ପୂର୍ବ ଭଳି ହେଉଥିଲା ତାହା କେତେକ ପରିମାଣ ନିଶ୍ଚିତ ଭାବରେ କମିବ ଏବଂ ସରକାରଙ୍କର ଏବଂ ମନ୍ଦିର ପ୍ରଶାସନର ରାଜସ୍ୱ ନିଶ୍ଚିତ ଭାବରେ ବୃଦ୍ଧି ହେବ। ଗତ ଦିନରେ ୟାକୁ ନେଇକରି ବିଭିନ୍ନ ମାଫିଆମାନେ ଜବରଦଖଲ କରି ଇଏ କରୁଥିଲେ, ସେମାନେ କେବଳ ନିଜ ସମ୍ପତ୍ତି ଉପଭୋଗ କରୁଥିଲେ, ଜଗନ୍ନାଥଙ୍କର କୌଣସି ଆସୁନଥିଲା। ଆଜି ଖଣି ନିଲାମ ହେବା ପରେ ପରେ ସବୁ ଲୋକମାନେ ନିଶ୍ଚିତ ଭାବରେ ଭାଗ ନେବେ, ସାଧାରଣ ଜନତା ଭାଗ ନେବେ ଏବଂ ରାଜସ୍ୱ ଆସିବ ଜଗନ୍ନାଥଙ୍କ ପାଇଁ ବି ଉଚିତ, ଜଗନ୍ନାଥ ବି ତାର ପ୍ରାପ୍ୟ ପାଇବେ। ପ୍ରଥମେ ମହାପ୍ରଭୁଙ୍କ ନାଁରେ ଥିବା ସବୁ ଅଚଳ ଓ ସଚଳ ଖଣି ସମ୍ପତ୍ତିର ଏକ ତାଲିକା ପ୍ରସ୍ତୁତ କରିବ ଶ୍ରୀମନ୍ଦିର ପ୍ରଶାସନ। ତାପରେ ତହସିଲଦାର, ମାଇନିଂ ଅଧିକାରୀ, ଶ୍ରୀମନ୍ଦିର ପ୍ରଶାସନ, ଓର୍ସାକାଦି 4 ବିଭାଗକୁ ନେଇ GPS ସର୍ଭେ କରାଯିବ। ସର୍ଭେ ମୁତାବକ ପ୍ରତ୍ୟେକ ଖଣି ଚାରି ପାଖରେ ଖୁଣ୍ଟ ପୋତାଯିବ। ସର୍ଭେ ସମୟରେ ଖଣି ଚୋରି କଥା ପଦାକୁ ଆସିଲେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଖଣି ସର୍ଭେ ଓ ଖଣି ଚୋରି ତଥ୍ୟ ରିପୋର୍ଟ ଧରପଗଡ଼ ପରେ ଯାଇ ଖୋର୍ଦ୍ଧା ଖଣି ଅଧିକାରୀଙ୍କ ହାତକୁ ମହାପ୍ରଭୁଙ୍କ ଖଣି ସମ୍ପତ୍ତି ବିଧିବଦ୍ଧ ଭାବେ ହସ୍ତାନ୍ତର କରାଯିବ। ଲାଭ ଆୟ ମହାପ୍ରଭୁଙ୍କ ଆକାଉଣ୍ଟରେ ଜମା କରାଯିବ। ଭାରତୀୟ ଜନତା ପାର୍ଟିର ସରକାର ଏବେ ଯେଉଁ ପଦକ୍ଷେପ ନେଇଛି, ଯେତିକି ଖଣି ଅଛି ଶ୍ରୀମନ୍ଦିର ପ୍ରଶାସନଠାରୁ ତାକୁ ରାଜ୍ୟ ସରକାରଙ୍କ ଅଧୀନକୁ ଯାଇକି ନିଲାମ କରାଯିବ, ଡ୍ରୋନ୍ ସର୍ଭେ କରାଯିବ, ତା ଅତ୍ୟନ୍ତ ସୁନ୍ଦର ପଦକ୍ଷେପ ଯାହାଦ୍ୱାରା ଖଣି ଚୋରି ରୋକାଯାଇପାରିବ। ଯେଉଁ ମାଫିଆମାନେ ସକ୍ରିୟ ହୋଇଥିଲେ, ଅଞ୍ଚଳବାସୀଙ୍କୁ ଭୟଭୀତ କରାଉଥିଲେ, ତାକୁ ନିଶ୍ଚିତ ରୂପେ ସେଥିରୁ ନିସ୍ତାର ମିଳିବ ବୋଲି ଆମର ଆଶା। ଜଗତନାଥ ଜଗନ୍ନାଥଙ୍କର ଯେଉଁ ଜମି ଖଣି ଖାଦାନ ରହିଛି ତାକୁ ମାଇନ୍ସ ଡିପାର୍ଟମେଣ୍ଟକୁ ହସ୍ତାନ୍ତର କରାଯାଇଛି ଏବଂ ତା'ର ଡ୍ରୋନ୍ ସର୍ଭେ ହେଇକି ମାଇନିଂ ରୁଲ୍ସ ଅନୁସାରେ ସେମାନଙ୍କୁ ଟେଣ୍ଡର କରାଯିବ ଏବଂ ଯାହାଦ୍ୱାରା ଉପଯୁକ୍ତ ମୂଲ୍ୟ ମିଳିବ ଏବଂ ଚୋରି ମଧ୍ୟ ରୋକାଯାଇପାରିବ। ଇଏ ଗୋଟେ ଭଲ ପଦକ୍ଷେପ, ଆକୁ ସୁଚାରୁ ରୂପରେ କାର୍ଯ୍ୟକାରୀ କରିବା ପାଇଁ ସରକାର କାର୍ଯ୍ୟକାରୀ କରିବେ। ମହାପ୍ରଭୁଙ୍କ ନାଁରେ ପ୍ରାୟ 100ରୁ ଅଧିକ ଖଣି ଅଛି। ଅଚଳାଚଳ ସମ୍ପତ୍ତିର ମାଲିକ ଶ୍ରୀଜୀଉଙ୍କ ଖଣିକୁ ଲୁଟ୍ କରି ଆସୁଥିଲେ କିଛି ଲୁଟେରା। ବିଜେଡି ଶାସନରେ ଲୁଟେରାଙ୍କୁ ଦିଆଯାଉଥିଲା ପ୍ରଶ୍ରୟ, ଅଣ ଓଡ଼ିଆଙ୍କ କବ୍ଜାରେ ରହି ଆସୁଥିଲା ମହାପ୍ରଭୁଙ୍କ ଖଣି। ମିନିମମ୍ ଗ୍ୟାରେଣ୍ଟି କ୍ୱାଣ୍ଟିଟି ବା MGQ ଠାରୁ ଅଧିକ ଉତ୍ତୋଳନ କରି ମନଇଚ୍ଛା ଲୁଟ୍ କରୁଥିଲେ ଖଣି ଲିଜ୍ଧାରୀ। ଏବେ ଏସବୁ ଉପରେ ଲାଗିବ ବ୍ରେକ୍। ଖଣି ଲୁଟ୍ରେ ସାମିଲ ଥିବା ସବୁ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ଦାବି ହେଉଥିବା ବେଳେ ସରକାରଙ୍କ ନୂଆ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସେବାୟତ ଜଗନ୍ନାଥ ପ୍ରେମୀ। 4-5 ବର୍ଷ ପାଇଁ ନିଲାମ ନେଉଛନ୍ତି ସେମାନେ, 10-15 ବର୍ଷର ଜିନିଷ ତା ଭିତରେ ନେଇ ବଢ଼ାଉଛନ୍ତି, କାହିଁକିନା ଅତ୍ୟାଧୁନିକ ମେସିନାରୀ ଜିନିଷ ସବୁ ବାହାରିଲାଣି। ତେଣୁକରି ଯେଉଁମାନଙ୍କୁ ଜଗିବା ଦାୟିତ୍ୱ ଦିଆହେଉଛି ତା ଦେହରେ ଯେମିତି ବାଡ଼ କ୍ଷେତକୁ ବାଡ଼ ଯେମିତି ଖାଏ ସେଇଭଳି ଭାବରେ ବ୍ୟବସ୍ଥା ହେଉଛି। ଯାହା ବି ହେଉ, ଯେଉଁ ମୁଖ୍ୟ ପ୍ରଶାସକ ଆସିଛନ୍ତି ଏବଂ ସେ ଯେତେବେଳେ ନୂଆ ମାନଦଣ୍ଡ ତା'ର କରିଛନ୍ତି, ଡ୍ରୋନ୍ରେ ଦେଖିବ, ଡ୍ରୋନ୍ ଜଗିବ ଏବଂ କେତେ 6 ମାସ ଭିତରେ ଥରେ ମାପଚୁପ ହେବ, କେତେ ମାପ ଖଣିରୁ କେତେ ଉତ୍ତୋଳନ କେତେ ଦିନ ଭିତରେ କଲେ ଏବଂ ବାଡ଼ ଲାଗିବ, ଯାହା ବି ସବୁ ହେଇଛି ନିଶ୍ଚିତ ଭାବରେ ଏଇଟା ନିଶ୍ଚିତ ଭାବରେ ଭଲ ଜିନିଷ। ଶ୍ରୀ ଜଗନ୍ନାଥଙ୍କ ମହାପ୍ରଭୁଙ୍କର ଯେତେ ଖଣି ଅଛି ତାହା ସବୁ ଅଣ ଓଡ଼ିଆଙ୍କ ହାତରେ ଥିଲା ଏବଂ ବିଗତ ସରକାରରେ ଅଣ ଓଡ଼ିଆମାନେ ତାହାକୁ ଦଖଲ କରି ନେଇକି ଜଗନ୍ନାଥ ମହାପ୍ରଭୁଙ୍କର ସମ୍ପତ୍ତି ଲୁଟି କରିଥିଲେ। ଏହି କଥା ଆପଣଙ୍କ ଚ୍ୟାନେଲରେ ଆମେ ବାରମ୍ବାର ଦାବି କରିଥିଲୁ ଯେ ନୂଆ ସରକାର ତା ଉପରେ କିଛି କାର୍ଯ୍ୟକ୍ରମ ଗ୍ରହଣ କରନ୍ତୁ। ଖୁସି ଓ ଆନନ୍ଦର କଥା ଯେ ବର୍ତ୍ତମାନ
ମୋହନ ସରକାର ଗୋଟିଏ 14 ସୂତ୍ରୀ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଯାହାଫଳରେ ଖଣିର ସୁରକ୍ଷା ହେବ, ଡ୍ରୋନ୍ ସର୍ଭେ ହେବ ଏବଂ ସମସ୍ତ ଖଣି ଶ୍ରୀଜଗନ୍ନାଥଙ୍କ ଖାତାକୁ ଫେରିବ ଏବଂ ଏଇଥିରେ ଯେଉଁମାନେ ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଖୋର୍ଦ୍ଧାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିଲୀପ ନାଇଡୁଙ୍କ ସହ ସଂଗ୍ରାମ ହୋତା ଓ ପୁରୀରୁ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ହର୍ଗସ ନ୍ୟୁଜ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।